ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଜାଣନ୍ତି କି, ବହୁତ ସାରା ଧର୍ମରେ ପୁନର୍ଜନ୍ମ ବିଷୟରେ ଏହା ମାନନ୍ତି ଯେ ମଣିଷର ମୃତ୍ୟୁ ପରେ ତାର ଆତ୍ମା ନୂଆ ଶରୀରରେ ପ୍ରବେଶ କରିଥାଏ। କିଛି ଧର୍ମରେ ଏହା ବିଶ୍ୱାସ କରନ୍ତି ଯେ ମଣିଷ ମୃତ୍ୟୁ ପରେ ପିମ୍ପୁଡ଼ିଠୁ ନେଇ ଗଛ ପର୍ଯ୍ୟନ୍ତ କୌଣସି ବି ରୂପରେ ଜନ୍ମ ନେଇପାରେ। ଆଉ କିଛି ଲୋକ ଏହା ମାନନ୍ତି ଯେ ମଣିଷ ମୃତ୍ୟୁ ପରେ କେବଳ ମଣିଷ ରୂପରେ ହିଁ ଜନ୍ମ ନେଇଥାଏ। କିନ୍ତୁ ଏହିସବୁ କଥାକୁ କେହି ବି ପ୍ରମାଣ କରିପାରିବେନି। ଆଜି ଆମେ କିଛି ଏମିତି ସାଇନ୍ସ ଏବଂ ଲକ୍ଷଣ ବିଷୟରେ ଜାଣିବା, ଯାହା ଆପଣଙ୍କର ପୁନର୍ଜନ୍ମ ହୋଇଛି ବୋଲି ଇଶାରା କରିଥାଏ। ନମ୍ବର 1, ସ୍ୱପ୍ନ। ସାମାନ୍ୟ ରୂପରେ ମଣିଷକୁ ତାର ଦୈନିକ କାର୍ଯ୍ୟ କିମ୍ବା ଦିନ ଭିତରେ କରିଥିବା କାର୍ଯ୍ୟ ବିଷୟରେ ସ୍ୱପ୍ନ ଆସିଥାଏ। ଆପଣ ଏହା ଶୁଣିକି ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ଏହା ସମ୍ଭବ ହୋଇପାରେ କି ଆପଣ କେବେ ନା କେବେ ସେହି ବ୍ୟକ୍ତି ସହିତ ଦେଖା ହୋଇଛନ୍ତି। ଯଦି ଆପଣ କୌଣସି ଏମିତି ବ୍ୟକ୍ତିଙ୍କୁ ଦେଖୁଛନ୍ତି, ଯାହାଙ୍କୁ ଆପଣ ଜାଣିନାହାନ୍ତି, ତାହେଲେ ଏମିତି ହୋଇଥାଇପାରେ କି ସେହି ସ୍ୱପ୍ନ ଆପଣଙ୍କ ପୂର୍ବଜନ୍ମର ସ୍ମୃତି, ଯୋଉଟାକି ଆପଣଙ୍କୁ ସ୍ୱପ୍ନରେ ଆସୁଛି। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ପୁନର୍ଜନ୍ମ ହୋଇଛି, ତାହେଲେ ଆପଣଙ୍କୁ ନିଜକୁ ଏହା ପଚାରିବା ଦରକାର ଯେ କ'ଣ ଆପଣ ନିଜକୁ ଗୋଟେ ପ୍ରକାରର ହିଁ ବାରମ୍ବାର ମରିବାର ଦେଖୁଛନ୍ତି କି? କିମ୍ବା ଆପଣଙ୍କୁ ଗୋଟେ ସ୍ୱପ୍ନ ବାରମ୍ବାର ଆସୁଛି? ଏହିସବୁ ଏମିତିଆ ସାଇନ୍ସ, ଯାହା ସଂକେତ କରୁଛି ଯେ ଆପଣଙ୍କୁ ଆପଣଙ୍କ ପୂର୍ବଜନ୍ମର ସ୍ମୃତି ସ୍ୱପ୍ନରେ ଦେଖାଦେଉଛି। ନମ୍ବର 2, ଜନ୍ମ ଚିହ୍ନ। ଆମ ଦୈନିକ ଜୀବନରେ ଆମ ଶରୀରରେ କିଛିଟା ଚିହ୍ନ ଖଣ୍ଡିଆ ହେବା ଯୋଗୁଁ ରହିଯାଇଥାଏ। କିନ୍ତୁ କିଛିଟା ଏମିତି ଚିହ୍ନ ଥାଏ, ଯେଉଁଗୁଡ଼ିକ ଜନ୍ମରୁ ହିଁ ଆମ ଶରୀରରେ ରହିଥାଏ। ୟାନ୍ ଷ୍ଟିଭେନସନ୍, ଯିଏକି ୟୁନିଭର୍ସିଟି ଅଫ୍ ଭର୍ଜିନିଆରେ କାର୍ଯ୍ୟରତ ଥିଲେ, ସିଏ 2500 କେସେସ୍ ଉପରେ ଷ୍ଟଡି କରିଥିଲେ, ଯେଉଁଗୁଡ଼ିକ ସମ୍ଭବତଃ ପୁନର୍ଜନ୍ମର କେସ୍ ଥିଲା। ତାଙ୍କର 40 ବର୍ଷ କାର୍ଯ୍ୟକାଳରେ ସିଏ ଏହି ବିଷୟରେ 12ଟି ପୁସ୍ତକ ଲେଖିଥିଲେ। ସିଏ ଏହିସବୁ କେସେସ୍ରୁ ଏହା ପ୍ରମାଣ ପାଇଥିଲେ ଯେ ଏଥିରୁ 35% ଲୋକଙ୍କ ଶରୀରରେ ଜନ୍ମଚିହ୍ନ ଥିଲା। ସିଏ ଏହା ମାନୁଥିଲେ ଯେ ଏହି ଚିହ୍ନଗୁଡ଼ିକ ପୂର୍ବଜନ୍ମରେ ଘଟିଥିବା କୌଣସି ଦୁର୍ଘଟଣା, ଘା କିମ୍ବା ବେମାରୀର ଚିହ୍ନ, ଯେଉଁଟାକି ବର୍ତ୍ତମାନ ଜୀବନରେ ରହିଯାଇଛି। ଠିକ୍ ଏମିତି ହିଁ ଘଟଣା ଟର୍କିରେ ଜନ୍ମିଥିବା ଗୋଟେ ଶିଶୁର, ଯାହାକୁ ତାର ପୂର୍ବଜନ୍ମ ମନେ ଅଛି। ତାର ମୁଣ୍ଡକୁ ଗୁଳି କରି ତାକୁ ହତ୍ୟା କରି ଦିଆଯାଇଥିଲା। ଏହି ଛୁଆ ବିକଶିତ ହୋଇନଥିବା କାନ ସହିତ ଜନ୍ମ ହୋଇଛି, ଯାହାକୁ ତାର ପୂର୍ବଜନ୍ମରେ ଠିକ୍ ସେହି ଜାଗାରେ ଗୁଳି ବାଜିଥିଲା। ନମ୍ବର 3, ଡେଜାଭୁ। ଏହାର ଅର୍ଥ ହେଉଛି, ଜୀବନରେ ବେଳେବେଳେ ଆମକୁ ଲାଗେ ବର୍ତ୍ତମାନ ଯେଉଁ ଘଟଣାଟି ଘଟୁଛି, ଏହା ଆଗରୁ ମଧ୍ୟ ଆମ ସହିତ ଘଟିସାରିଛି। କୌଣସି ଅଜଣା ବ୍ୟକ୍ତି ସହିତ ଦେଖାହେଲେ ବେଳେବେଳେ ଆମକୁ ଏହା ଲାଗେ ଯେମିତି ଆମେ ଆଗରୁ ଏହି ବ୍ୟକ୍ତିକୁ ଜାଣିଛନ୍ତି। କିଛି ଲୋକଙ୍କ ସହିତ ଏହା ବହୁତ ଅଧିକା ମାତ୍ରାରେ ହୋଇଥାଏ। ଏମିତି ଘଟଣା ସବୁ ଆପଣଙ୍କ ପୂର୍ବଜନ୍ମର ସଂକେତ ହୋଇପାରିଥାଏ। ଡେଜାଭୁ ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ହୋଇଥାଏ। ଏହାର ବ୍ୟାଖ୍ୟା ବିଜ୍ଞାନ ମଧ୍ୟ କରିପାରିନାହିଁ। ନମ୍ବର 4, ପ୍ରାକୃତିକ ଉପହାର। ବନ୍ଧୁଗଣ, ଆମମାନଙ୍କ ଭିତରେ କିଛି ନା କିଛି ପ୍ରତିଭା ଥାଏ, ଯାହାକୁ ଆମେ ଅଭ୍ୟାସ ଦ୍ୱାରା ପ୍ରସ୍ଫୁଟିତ କରିଥାଉ। କିନ୍ତୁ କିଛି ଲୋକ ଜନ୍ମରୁ ହିଁ ପ୍ରତିଭାଶାଳୀ ହୋଇଥାନ୍ତି। ସେମାନଙ୍କୁ କିଛି ଶିଖେଇବା ଆବଶ୍ୟକ ହୋଇନଥାଏ। ସମୟ ସହିତ ସେମାନଙ୍କ ପ୍ରତିଭା ବିକଶିତ ହୋଇଥାଏ। ଉଦାହରଣ ସ୍ୱରୂପ, କିଛି ବ୍ୟକ୍ତି ବହୁତ ପ୍ରକାର ଭାଷା କହିପାରନ୍ତି, ଯେଉଁଥିପାଇଁ କି ସେମାନେ କେବେ କୋଚିଂ ନେଇନଥାନ୍ତି କିମ୍ବା କାହାଠାରୁ ଶିଖିନଥାନ୍ତି। ଏମିତି ବହୁତ କେସ୍ ଅଛି, ଯେଉଁଥିରେ ଛୁଆମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଟ୍ୟାଲେଣ୍ଟ ସହିତ ଜନ୍ମ ହୋଇଥାନ୍ତି। ଏହିସବୁ ଆଧାରରେ ଆମେ ଏହା କହିପାରିବା ଯେ କିଛିଟା ଟ୍ୟାଲେଣ୍ଟ ଆମକୁ ଆମ ପୂର୍ବଜନ୍ମରୁ ବର୍ତ୍ତମାନ ଜନ୍ମରେ ଉପହାର ସ୍ୱରୂପ ମିଳିଥାଏ। ନମ୍ବର 5, ଫୋବିଆ ମାନେ ଭୟ। ଭୟ ଉପରେ ନିୟନ୍ତ୍ରଣ କରିବା ବହୁତ କଠିନ ହୋଇଥାଏ। ବେଳେବେଳେ ଏହା ନିଜ ପାଇଁ ଭୟଙ୍କର ହୋଇଥାଏ। ଆପଣମାନେ ପ୍ରାୟତଃ ବହୁତ ଲୋକଙ୍କଠୁ ଏହା ଶୁଣିଥିବେ ଯେ ସେମାନଙ୍କୁ ଉଚ୍ଚ ଜାଗା, ଝିଟିପିଟି କିମ୍ବା ଅସରପାକୁ ଡର ଲାଗେ। କିନ୍ତୁ ସେମାନଙ୍କ ବର୍ତ୍ତମାନ ଜୀବନରେ ସେହି ସବୁ ଜିନିଷକୁ ଡରିବା ଭଳି କୌଣସି ଘଟଣା ଘଟିନଥାଏ। ସମ୍ଭବତଃ ଏହିସବୁ ଡର ଆପଣଙ୍କ ପୂର୍ବଜନ୍ମ ସହିତ ଜଡ଼ିତ ହୋଇପାରିଥାଏ। ପୂର୍ବ ଜନ୍ମରେ ଏମିତି କିଛି ଘଟଣା ଘଟିଥାଇପାରେ, ଯେଉଁଥିପାଇଁ ଆପଣ ସେହି ସବୁ ଜିନିଷକୁ ବର୍ତ୍ତମାନ ଜୀବନରେ ଡରୁଛନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।